ଆବେ, କେତେଟା ବାଜିଲାଣି? ଜଲ୍ଦି ଜଲ୍ଦି ମୁଁ ସ୍କୁଲ ପଳାଇବି ନା ବ୍ରସ୍ରେ ଆସିକି ବ୍ରସ୍ ହେବି। ଆଉ କଷ୍ଟ ମଷ୍ଟେ ଆସିଗଲି, କିନ୍ତୁ ଦେଖିଲା ବେଳକୁ ବି ଏଇଠି କେହି ତ ନାହାନ୍ତି ବି। ବୋଧେ ମୁଁ ଆଜି ଆଗରେ ଆସିକି ପହଞ୍ଚିଛି। ଆଉ ମୁଁ ସ୍କୁଲରେ ଗୋଟେ ରେକର୍ଡ଼ ବନେଇ ଦେଇଛି ଜଲ୍ଦି ଆସିବାର ଆଜି। ଆବେ ସୋନୁ, କ୍ଲାସ ରୁମ୍ ଯାଇନୁ କିବେ? ଏଇଠି କିସ କରୁଛୁ ହଲରେ? ବେ, ପ୍ରେୟାର ଷ୍ଟାର୍ଟ ହେଇଗଲାଣି କି ବେ? ପ୍ରେୟାର କଥା ପଡ଼ିଛି, ପୁରା ଇଏ ହେଇଗଲାଣି ସବୁ। ପୁରା ପ୍ରାର୍ଥନା ପ୍ରାର୍ଥନା ସରିକି ସମସ୍ତେ ଦି ପିରିୟଡ଼ ହେଇଗଲାଣି। ଏ ବାଳ, ମୁଁ ତାହେଲେ ବହୁତ ଡେରିରେ ପହଞ୍ଚିଛି ବେ। ଏବେ ମୁଁ କିସ କରିବି? ଆଜି ଆଜି ଛୁଟି ସୋନୁ ମାରି ଡେରିରେ ଦେଇଥାନ୍ତୁ। ସ୍କୁଲକୁ କିସ ପାଇଁ ଆସିଛି କି ପଳେଇ ବେ? ଆସିଲୁ? ଆରେ, ଆଜି ସୋନୁ ଡେରିରେ ସ୍କୁଲକୁ ଆସିଛି। ରହ ରହ, ମୁଁ ଫୋନ୍ କରି ଆମ ସ୍କୁଲ ଟିଚରକୁ ଡାକେ। ହ୍ୟାଲୋ ଆବେ ସାର୍, ଚିଙ୍କି, ତୁ କେଇଠି ଇଏ ଅଛନ୍ତି? କଣ ଜଲ୍ଦି କଲୁ? ଆସନ୍ତୁ। ଆମ ସାଙ୍ଗଟାକୁ ତୁ ବ୍ରେକିଂ ଫସେଇ ନ୍ୟୁଜ୍, ଦେଲୁ। ଆଜି ସୋନୁ ଡେରିରେ ସ୍କୁଲକୁ ଆସିଛି। ଆଜି ତା ଟିଚି ହେବା ତ ସମ୍ପୂର୍ଣ୍ଣ ପୂରଣ ହେଇଯିବ। ତା ସାଙ୍ଗ ନା ବାଳ ନା, ଖାଲି ମୁଁ ତାକୁ 10 ଟଙ୍କା ମାଗିଲି, ସେ ମୋତେ ମାରେ ଟଙ୍କେ ଦେଲାନି। ଆବେ ସୋନୁ, ତୁ ଏତେ ହାରାମ ଦାଦା ଦାଦା, ତାକୁ 10 ଟଙ୍କା ବି ତୁ ଦେଇପାରିଲୁନି? ଚୁପ୍ ମୋ ଚୁପ୍ ନାଁ ଚୁପ୍। ଚୁଲବୁଲ କିସ ବେ, ମୋ ପାଣ୍ଡେ। ଆରେ, ଯିଏ ଏଇଟା ସହିତ ଗପି କ୍ଲାସରେ ଯାଉଛ? ଡେରିରେ ମୁଁ ଆସେ, କିଛି ନ ମୁଁ କହିଲାକୁ ତମ ମାରିଦିଏ ଇଏ ତା ହେଇଯାଉଛି ନା ଗାଲକୁ। ବେଶ। ଚାଲ ଆବେ ସୋନୁ, ଆଜି ଏତେ ଡେରିରେ ଆସିଲୁ? ସାର୍, ଉଠିବାରେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଡେରିରେ ଆସିଲି। ଏ, କାଲି ରାତିରେ କିସ କରୁଥିଲୁ କି ବେ, ଏତେ ଡେରି ହେଇଗଲା ଉଠିବାରେ ତୋର? କିଛି ନାହିଁ, କ୍ରୋମରେ କାଲି ଯାଇକି ରାତିରେ କିଛି ଭିଡ଼ିଓ ଦେଖୁଥିଲି। ଭିଡ଼ିଓ ଦେଖୁଥିଲୁ ବେ? ସାର୍, ସେଟା ଭିତର କଥା, ଆପଣଙ୍କୁ କହିହେବନି। କେବେ କହିପାରିବୁନି? ତୋ ମୁହଁରେ ତାଲା ଲାଗିଛି କି? ସାର୍, ଆପଣ ମାଷ୍ଟର ଲୋକ, ବୁଝିପାରିବେନି। ସବୁ ବୁଝିପାରିବିନି? ମୋତେ ପଚାର ନା, ମୁଁ ସବୁ କହିଦେବି। ତାହେଲେ କୁହନ୍ତୁ ତ, ଜଳର ଉତ୍ସ ଉତ୍ସ କ'ଣ? ଏ ଜଳର ଉତ୍ସ ପୁରା H2O। ତୋତେ ଏତିକି ବି ଜଣା ନାହିଁ? ଆପଣ ମୋତେ ଗୋଟେ କଥା କୁହନ୍ତୁ ତ, ଆପଣ କେ ସବଜେକ୍ଟର ଟିଚର୍? ବେ, ମୁଁ ତମ ସାଇନ୍ସ ଟିଚର। ତୁ ଏତିକି ବୁଝିପାରୁନୁ? ଆପଣ ଯଦି କହିବେ, ମୁଁ ଏବେ ସୋନୁକୁ ତା ହାତ ଗୋଡ଼ ଭାଙ୍ଗିକି ଚୁନା ଚୁନା କରିଦେବି। କୁହନ୍ତୁ ଥରେ, ମୁଁ ଛାଡ଼ିବିନି ତାକୁ। ର ର ର, ତୁ ମାରିଦେବୁ ନାହିଁ, ଆମ ସ୍କୁଲ ଉପରେ ପୁରା କେସ୍ ହେଇଯିବ। ଗୋଟେ ଗୋଟେ କଥା କହ, ତୁ ଏଇଠି କିସ କରୁଛୁ? ମୁଁ ଏପଟେ ଏକ କରିବାକୁ ଆସିଥିଲି, ସେଠି ଦେଖିଲି ନା ସୋନୁକୁ। ଗୋଟେ କଥା କହ ମୋତେ, ଫୋନ୍ କିଏ ଲଗେଇଥିଲା? ମୁଁ କହୁଛି ସାର୍, ଆପଣଙ୍କୁ ଫୋନ୍ ଚିଙ୍କି ଲଗେଇଥିଲା। ବେ ବଣ୍ଟି, ଚିଙ୍କିକୁ ଜଲ୍ଦି ଡାକ। ହଉ ସାର୍, ମୁଁ ଚିଙ୍କିକୁ ଡାକି ଦେଉଛି। ହ୍ୟାଲୋ ଚିଙ୍କି, ତୁ ଯେଇଠି ବି ଥା, ଯେମିତି ବି ଥା, ଜଲ୍ଦି ଆ। ତ ଚୁଲବୁଲ ପାଣ୍ଡେ ସାର୍ ଡାକୁଛନ୍ତି, ଜଲ୍ଦି। ଆଉ ତୁ ବଣ୍ଟି, ଜଲ୍ଦି କ୍ଲାସ ରୁମକୁ ଯା। ହଉ ହଉ ସାର୍, ମୁଁ କ୍ଲାସ ରୁମ୍ ଯାଉଛି। ଆପଣଙ୍କୁ କହିଦେଉଛି, ଆପଣ ଏ ସୋନୁକୁ ଛାଡ଼ିବେନି। ତୁ ଚିଙ୍କି, ସୋନୁର ତାହେଲେ କ'ଣ କରିବା? ତାକୁ ଦଣ୍ଡ ଦେବା ନା ଛାଡ଼ିଦେବା? ସାର୍, ମୋ କହିବା ମତରେ ତାକୁ ଏଥର ଛାଡ଼ି ଦିଅନ୍ତୁ। ଆଉ ଥରେ ଯଦି ଭୁଲ କଲା, ତାହେଲେ ତାକୁ ଉଲ୍ଟା ଟାଙ୍ଗିକି ଲଙ୍ଗଳା କରି ବାଡ଼ାନ୍ତୁ। Thank you Chinki, ତୁ ମୋ ସପୋର୍ଟରେ ଥିବାରୁ I am very very happy. A support ନା ବାଳ, ମୁଁ ଶୁଣା ତୋତେ ଏଇଠି ଛାଡ଼ି ଦେଇତେ କହିଲି। ତୋ ସପୋର୍ଟ ନେବାକୁ ମୁଁ ଚାହୁଁନି। ସୋନୁ, ଆଗକୁ ଯେମିତି ଏମିତି ଭୁଲ ନ କରୁ। ଏଥର ମୁଁ ଛାଡ଼ି ଦେଉଛି, ଆଗ ଥରକୁ ତୁ ବହୁତ ବଡ଼ ଦଣ୍ଡ ଦେବି ମୁଁ ତୋତେ। ହଉ ସାର୍, ଆଗକୁ ମୁଁ ମନେ ରଖିବି। ଏବେ ତମେ ଦି ଜଣ କ୍ଲାସ ରୁମକୁ ଯାଅ। ଠିକ୍ ଅଛି ଚୁଲବୁଲ ସାର୍, ପାଣ୍ଡେ, ଆମେ 2 ଜଣ ମୋ କ୍ଲାସ ରୁମକୁ ସ୍କୁଲରେ ଯିଏ ଯାଉଛେ। ଦୁଷ୍ଟାମି କରିବ, ମୁଁ କାହାକୁ ଛାଡ଼େନି। ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅତି ଅଶେଷ ଧନ୍ୟବାଦ ଏବଂ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଏମିତି ଆହୁରି ଭଲ ଭଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ।